କଟକ ଜିଲ୍ଲା ଅଧୀନ ସାଲେପୁରରେ ଭୁବନେଶ୍ୱର ସାଂସଦ ଶ୍ରୀମତୀ ଅପରାଜିତା ଷଡ଼ଙ୍ଗୀ ମହୋଦୟାଙ୍କୁ ବିପୁଳ ସଂଖ୍ୟାରେ ସାଧାରଣ ଜନତା ଓ ଦଳୀୟ କର୍ମୀ ସାଲେପୁରରେ ସମର୍ଥିତ କରିଥିଲେ। ମାନ୍ୟବର ସାଂସଦ ଏକ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଯିବା ସମୟରେ ତାଙ୍କୁ ଜଗତପୁରଠାରୁ କେନ୍ଦ୍ରାପଡ଼ା ପର୍ଯ୍ୟନ୍ତ ପୀର ବଜାର, ପାଗା, ପଦ୍ମପୁର, ସାଲେପୁର, ନିଶ୍ଚିନ୍ତ କୋଇଲି, ଚାନ୍ଦୋଲ ବିଭିନ୍ନ ସ୍ଥାନରେ ପୁଷ୍ପଗୁଚ୍ଛ ଦେଇ ବିପୁଳ ପରିମାଣରେ ସମ୍ବର୍ଦ୍ଧିତ କରିଥିଲେ। ଯୁବନେତା ତଥା ସମାଜସେବୀ ରଶ୍ମିରଞ୍ଜନ ଲେଙ୍କା ଲଲାତ ଭାଇଙ୍କ ନେତୃତ୍ୱରେ ବହୁ ଜନସାଧାରଣ ଏହି କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ସାଲେପୁର ତହସିଲ କାର୍ଯ୍ୟାଳୟ ପାଖରୁ ସାଲେପୁର ବଜାର ଶେଷ ପର୍ଯ୍ୟନ୍ତ ଏକ ରାଲିରେ ନେଇଥିଲେ। ରିପୋର୍ଟ କଳିଙ୍ଗ ଟିଭି 24।